चासी माने संसद रो शीत अधिवेशन रो प्रथम दिन रे संसद पर्यंत ट्रैक्टर मार्च करबा नै घोषणा करथिले। आहु आजि सिंघु ओ टिकरी बोर्ड रे संयुक्त किसान मोर्चा रो नेतांकु नै बसिथिबा बैठक रे एनै एक बड़ खबर सामना को आसीछि। सूत्र रो मिलथिबा सूचना मुताबक चासी माने ए ट्रैक्टर मार्च को बातिल कर दैछथि। तबे ए पर्यंत चासी माने संगठन पक्षरु कोनोसी विधिवध घोषणा होइ नथिबा बेले ए ट्रैक्टर मार्च को चासी संगठन बातिल करथिबा जातीय गणमाध्यमरे खबर प्रकाश पाई। अन्यपटे ट्रैक्टर राली बातिल हेबा नै खूब शीघ्र चासी संगठन प्रेस मीट करि सूचना दे परंती बोली चर्चा हेउछि। कोरोना महामारी व्यापिबा परे रेल स्टेशन रे भीड़ कम करबा लक्ष्य नै रेलवे पक्षरु प्लाटफर्म टिकट दाम बढ़ाई दीजिता। से दर वृद्धि को प्रत्याहर करबा को रेलवे एवं निष्पत्ति नै यात्री माने पूर्व भली 10 टका मूल्य रे प्लाटफर्म टिकट किणी परिबे। महामारी समय रे प्लाटफर्म टिकट रो दाम 30 टका 50 टका पर्यंत वृद्धि करा जैतिला। कोरोना संक्रमण मामला संख्या ह्रास पाउथिवारु रेलवे पक्षरु ट्रेन यात्रा स्वाभाविक करबा लागि विभिन्न पदक्षेप ग्रहण करा जाउछि। कोविड ओ छुट्टी दिन स्वतंत्र ट्रेन गुडीकरु स्वतंत्र मान्यता हटाई दिया जाइछि। केन्द्रापुरा जिला गदरपुर ब्लॉक अंतर्गत हरिहर क्षेत्र जगन्नाथ मंदिर परिसर माँ लक्ष्मी मंदिर प्रतिष्ठा निमन्ते भूमि पूजा करायछि। प्रथमे स्थानीय नदी 108 कलशरे महिला माने एक शोभायात्रा माध्यमरे पानी आनी मंदिर परिसरे पहुँचिथिले। एही कार्यक्रमरे विभिन्न प्रकार वाद्यजंत्र ठारु आरंभ करि नाम संकीर्तन हरिबोल हुळहुळीरे सेही स्थान उत्सव मुखर होइथिला। एहापरे समस्त कलश धरि महिला माने जगन्नाथ मंदिर परिसरे हेबाकु थिबा माँ लक्ष्मीक मंदिर स्थानरे कलश रखिथिले। ब्राह्मणक वेदपाठरे चलिथिला पूजा अर्चना। ଏହାକୁ ଦେଖିବା ଲାଗି ଅଞ୍ଚଳ ଲୋକେ ଭିଡ଼ ଜମାଇଥିଲେ। ମନ୍ଦିର ପ୍ରଶାସନର କହିବା କଥା ଆସନ୍ତା 2 ବର୍ଷ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଖରିଫ ଋତୁ ଧାନ କିଣା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ସରକାର ଗତ 25 ତାରିଖ ଦିନଠାରୁ ଧାନ କ୍ରୟ କରିବାକୁ ବିଧିବଦ୍ଧ ଭାବେ ବିଭିନ୍ନ ସ୍ଥାନରେ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ହେଲେ ମଣ୍ଡି ଆରମ୍ଭରୁ ହିଁ ବିଭ୍ରାନ୍ତି ପରିସ୍ଥିତି ଦେଖାଦେଇଛି। କଟନୀ ଛଟନୀକୁ ନେଇ ମିଲର୍ସ ଓ ଚାଷୀଙ୍କ ଭିତରେ କଥା ଅଟକି ଯାଇଛି, ଯାହା ଯୋଗୁଁ ଚାଷୀଙ୍କର ଧାନ ଉଠି ନପାରି ମଣ୍ଡିରେ ପଡ଼ିରହିଛି। ଏଭଳି ଅଭିଯୋଗ ଆସିଛି ଧର୍ମଗଡ଼ସ୍ଥିତ ତରାପୁର ମଣ୍ଡିରେ। ସୂଚନା ଅନୁଯାୟୀ ଗତକାଲି ମଣ୍ଡିର ଶୁଭାରମ୍ଭ ହୋଇ 3 ଜଣ ଚାଷୀଙ୍କ 225 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଥିଲା। ହେଲେ ମିଲର୍ସ ଏଜେଣ୍ଟ କ୍ୱିଣ୍ଟାଲ ପ୍ରତି 5ରୁ 7 କେଜି କଟନୀ କରି ଧାନ ଉଠାଇବାକୁ ଅଡ଼ି ବସିଥିଲେ। ଏଥିରେ ଚାଷୀମାନେ ରାଜି ହୋଇନଥିବା ବେଳେ ଏବେ ଧାନ ମଣ୍ଡିରେ ଗଦା ହୋଇ ପଡ଼ିରହିଛି। ତେବେ ମଣ୍ଡି ଆରମ୍ଭରୁ ମିଲର୍ସ ରାଜ ସ୍ଥିତି ଦେଖାଦେବା ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନୂଆଗଡ଼ ପଞ୍ଚାୟତ ସମିତି ସଭାଗୃହଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୁଡ଼ବାଇ ମଣ୍ଡଳୀଙ୍କ ଅଧ୍ୟକ୍ଷତାରେ ବୈଠକରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦଶରଥୀ ଗମାଙ୍ଗ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଅତିଥିମାନେ ଦୀପ ପ୍ରଜ୍ୱଳନ ପରେ ବୈଠକ ଶୁଭାରମ୍ଭ ହୋଇଥିଲା। ପ୍ରଥମେ ସ୍ଥାନୀୟ ଜିପିଓ ପ୍ରଭାକର ସାହୁ ପୂର୍ବ ସମିତି ବୈଠକ ବିବରଣୀ ପାଠ କରିଥିଲେ। ପ୍ରତି ବିଭାଗ ପାନୀୟ ଜଳ ଯୋଗାଣ ବିଭାଗ ଓ ରାସ୍ତାଘାଟ ଶିକ୍ଷା ବିଭାଗ ମନରେଖା ଯୋଜନା ସ୍ୱଚ୍ଛ ଭାରତ ସାମାଜିକ ସୁରକ୍ଷା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। କରୋନା ଭୂତାଣୁର ନୂଆ ଭୟଙ୍କର ପ୍ରଜାତି ଚିହ୍ନଟ ହୋଇଥିବା ଖବର ପ୍ରଚାରିତ ହେବା ପରେ ଷ୍ଟକ୍ ବଜାରରେ ନିବେଶ କରିଥିବା ନିବେଶକମାନେ ଶୁକ୍ରବାର ଦିନ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ପୁଣିଥରେ ଲକ୍ଡାଉନ୍ ଭଳି କଠୋର କଟକଣା ଫେରିବାର ଆଶଙ୍କା ଥିବାରୁ ସେମାନେ ନିଜ ପାଖରେ ଥିବା ସେୟାରଗୁଡ଼ିକୁ ବିକିବା ଆରମ୍ଭ କରିଥିଲେ। କେବଳ ଭାରତ ନୁହେଁ, ସାରା ବିଶ୍ୱର ସମସ୍ତ ପ୍ରମୁଖ ଷ୍ଟକ୍ ବଜାରରେ ନିବେଶକମାନେ ଶୁକ୍ରବାର ଦିନ ସେୟାର ବିକ୍ରି କରିଛନ୍ତି। ଏଥିପାଇଁ ଶୁକ୍ରବାର ଦିନ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 1688 ପଏଣ୍ଟ ହ୍ରାସ ପାଇ 57107 ପଏଣ୍ଟରେ ବନ୍ଦ ହୋଇଛି। ଗତ 7 ମାସ ଭିତରେ ସେନ୍ସେକ୍ସରେ ଏଭଳି ବଡ଼ ଧରଣର ହ୍ରାସ କେବେ ଦେଖିବାକୁ ମିଳିନଥିଲା। ବ୍ରହ୍ମପୁର ଟାଉନ୍ ହଲ୍ଠାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଅନୁମୋଦିତ ବିଜୁ ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁଭାଷ ସିଂ ସିଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୀତି ସଚିବ ଗୋପବନ୍ଧୁ ଦାସ, ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଓ ବିଧାୟକ ଓ ବିଧାୟିକାମାନଙ୍କ ସମେତ ଗଞ୍ଜାମ ଜିଲ୍ଲାର ପାଚକ ପାଚିକାମାନେ ଉପସ୍ଥିତ ଥିବା ଜଣାପଡ଼ିଛି। ଟ୍ରେଡ୍ ୟୁନିୟନର ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ଆଜି ବିଜୟ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାର ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇ କଳା କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିବା ହେତୁ ଏହାକୁ ବିଜୟ ଦିବସ ଭାବେ କୃଷକ ସଂଗଠନମାନେ ପାଳନ କରୁଛନ୍ତି। ତେବେ କେବଳ କୃଷି ଆଇନ ନୁହେଁ, ନୂଆ ଶ୍ରମିକ ଆଇନକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର ନ କଲେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ କୁହାଯାଇଛି। ସେହିପରି ଏମ୍ଏସ୍ପି ଆଇନ କାର୍ଯ୍ୟକାରୀ
ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରାଯାଇଛି। ପୁରୀରେ ଥିବା ବିଭିନ୍ନ ବାମ ଦଳର ପ୍ରମୁଖ ନେତା ଶ୍ରୀକାନ୍ତ ପରିଜା, ଶରତ ରାୟଗୁରୁ, ଜଗନ୍ନାଥ ଦେଓଙ୍କ ପ୍ରମୁଖ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 26 ନଭେମ୍ବରକୁ ବିଜୟ ଦିବସ ଭାବେ ମିଳିତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ପାଳନ ହୋଇଥିଲା। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଓ ପାରିତ କୃଷିଙ୍କୁ ସଂସଦରେ ବିଧେୟ ଆଣି ପ୍ରତ୍ୟାହାର ଦାବିରେ କମ୍ୟୁନିଷ୍ଟ ଦଳ ତରଫରୁ ସାରା ଭାରତରେ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ପୌରାଞ୍ଚଳରେ ଶ୍ରମିକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ପ୍ରକାଶ ଥାଉକି ନୂଆ କରି ପାରିତ ହୋଇଥିବା ଶ୍ରମିକ ଆଇନ 2021ରେ ଲାଗୁ ହୋଇଥିବା 4ଟି କୋଡ୍ ଶ୍ରମିକ ବିରୋଧୀ ଦର୍ଶାଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂତନ କରୋନା ଭାଇରସ ସଂକ୍ରମଣ ବିସ୍ତାର ଏବଂ ଅଧିକ ସଂଖ୍ୟକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେବା କାରଣରୁ ନ୍ୟୁୟର୍କ ଗଭର୍ଣ୍ଣର କେଥି ହୋକୁଲ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସେ ଜାରି କରିଥିବା ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଉଲ୍ଲେଖ ଅଛି, ସମ୍ପ୍ରତି ନ୍ୟୁୟର୍କ COVID-19 ସଂକ୍ରମଣ ଯେଉଁ ହାରରେ ବଢ଼ୁଛି 2020 ଏପ୍ରିଲ୍ଠାରୁ ସେମିତି ଘଟିନଥିଲା। ଗତ ମାସରୁ ଦୈନିକ 300 ନୂଆ COVID-19 ସଂକ୍ରମଣ ଭର୍ତ୍ତି ହେଉଥିବାରୁ ହସ୍ପିଟାଲ ଆଡମିସନ୍ ହାର ମଧ୍ୟ ବୃଦ୍ଧି ପାଉଛି। ସେଥିପାଇଁ ମୁଁ 2022 ଜାନୁଆରୀ 15 ପର୍ଯ୍ୟନ୍ତ ରାଜ୍ୟ ବିପର୍ଯ୍ୟୟ ଜରୁରୀ ପରିସ୍ଥିତି ଘୋଷଣା କରୁଛି।